2 ବର୍ଷ ଭିତରେ ବୋଧେ 2 ଲକ୍ଷରୁ ଉର୍ଦ୍ଧ୍ୱ ରାହାଜାନୀ, ଡକାୟତି, ମର୍ଡର ହେଇଛି। ମୋହନ ମାଝୀ ନିଜେ ପାନିଆ କୁଣ୍ଡେଇ ସୁନ୍ଦରୀ ଅସୁନ୍ଦରୀ ସ୍ତ୍ରୀ ଖୋଜୁଛନ୍ତି। ବିଜେପି ସରକାରର 2 ବର୍ଷ ପୂର୍ତ୍ତି ପାଳନ, ଏହା ଏକ ହାସ୍ୟାସ୍ପଦ କଥା। ଆପଣଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହେଁ, 2 ବର୍ଷରୁ ଅଧିକ ଦିନ ହେବ, 2 ବର୍ଷ 2 ମାସ ପାଖାପାଖି ହେବ, ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଓଡ଼ିଆ ଅସ୍ମିତାକୁ ଆଧାର କରି ଓଡ଼ିଶା ଜନସାଧାରଣଙ୍କୁ ଲୁଟିବା ପାଇଁ ଆସିଛନ୍ତି। 2 ବର୍ଷ ଭିତରେ ଦୁଇ ଗାଣ୍ଡୁଆ ମାଟି ଏମାନେ କୋଉଠି ପକେଇ ନାହାନ୍ତି। ଏଠି ମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ, ଏମଏଲଏଙ୍କର ଗୋଟେ ଷ୍ଟେଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ, କାହା ସହିତ କାହାର ସାମଞ୍ଜସ୍ୟ ରହୁନାହିଁ। ଇଏ ବିକାଶ କରିବେ କ'ଣ? ଓଡ଼ିଶା ରାଜକୋଷରୁ, ଓଡ଼ିଆଙ୍କର ଟ୍ୟାକ୍ସରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି, ହୋର୍ଡିଂ ପୋଷ୍ଟର ମାରି, ଏଠି ମିଟିଂ ସଭା କରି ରାଜକୋଷରୁ ଅର୍ଥ ଲୁଟିବା ଏମାନଙ୍କର ଏକ ପ୍ରୟାସ। ବିଜେପି ସରକାର ଏକ ବାହାପିଆ ସରକାର। ଏମାନଙ୍କର ନୀତି ନାହିଁ, ସ୍ଥିତି ନାହିଁ। ଏମାନେ ନିର୍ଜୀବ ସରକାର। ଏଠି ମୋହନ ମାଝୀ ଜଣେ ଶାନ୍ତିପ୍ରିୟ ଲୋକ। ତେଣୁକରି ଜ୍ଞାନ ଆପଣଙ୍କର ଏମାନେ IAS officer, OAS officer, IPS officer ଏମାନଙ୍କ କଥା ଶୁଣୁନାହାନ୍ତି। ଆପଣ ଦେଖନ୍ତୁ, ଦିନ ଦିହିପହରେ ରାହାଜାନୀ, ଡକାୟତି, ମର୍ଡର, ଗୋଡ଼େଇ ଗୋଡ଼େଇ ଲୋକ ହାଣୁଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ହେଉଛି। ଏଇ 2 ଦିନ ତଳେ ଜଣେ ଗଣତନ୍ତ୍ରର ଅଧିକାରିଣୀ, ଜନସାଧାରଣଙ୍କର ପ୍ରତିନିଧି ସରପଞ୍ଚ ଚାମିଲି ଓଝା, ଯେଉଁ ସରପଞ୍ଚ ମହାଶୟା ନିଜ ପଞ୍ଚାୟତର, ନିଜ ଲୋକଙ୍କର ଉନ୍ନତି ପାଇଁ ଲୋକଙ୍କର କାମ ନେଇ ବିଡ଼ିଓଙ୍କ ପାଖକୁ ଆସିଥିଲେ। ବିଡ଼ିଓ ଲୋକଙ୍କର କାମ କ'ଣ କରିବେ? ତେଣୁ ତାଙ୍କୁ ଅପହାସ୍ୟ କରି ତାଙ୍କ ପ୍ରତି ଯେଉଁ କଟୁ ସମାଲୋଚନା କଲେ ଏବଂ ତାଙ୍କ ପ୍ରତି ଯେଉଁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କଲେ, ତାଙ୍କ ମୋବାଇଲ ଯେଉଁ ଛଡ଼ଉଛନ୍ତି, ଗଣମାଧ୍ୟମରେ ଯେଉଁ ତାକୁ ବାଡ଼ଉଛନ୍ତି, ଏ ଯେଉଁ ପ୍ରକାଶିତ ହେଉଛି, ଇଏ ବିଜେପି ସରକାରର 2 ବର୍ଷ ପୂର୍ତ୍ତି। 2 ବର୍ଷ ଭିତରେ ବୋଧେ 2 ଲକ୍ଷରୁ ଉର୍ଦ୍ଧ୍ୱ ରାହାଜାନୀ, ଡକାୟତି, ମର୍ଡର ହେଇଛି। ଏଇଭଳି ଗଣପ୍ରତିନିଧିର ଆପଣଙ୍କର ସାମ୍ବାଦିକମାନେ, ଯେଉଁମାନେ ସମାଜର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ନିର୍ଯାତିତ ହେଇଛନ୍ତି, ଆପଣଙ୍କର ଜନପ୍ରତିନିଧିମାନେ ନିର୍ଯାତିତ ହେଉଛନ୍ତି ଏବଂ ପୋଲିସ ପ୍ରଶାସନର ଅଧିକାରୀମାନଙ୍କୁ ଗଭର୍ଣ୍ଣରଙ୍କର ପୁଅ ବାଡ଼ଉଛନ୍ତି ଏବଂ ମୋହନ ମାଝୀ ନିଜେ ପାନିଆ କୁଣ୍ଡେଇ ସୁନ୍ଦରୀ ଅସୁନ୍ଦରୀ ସ୍ତ୍ରୀ ଖୋଜୁଛନ୍ତି। ଏ ଭାରତ ବର୍ଷରେ ନରେନ୍ଦ୍ର ମୋଦି ଏକ ବାହାପିଆ ପ୍ରଧାନମନ୍ତ୍ରୀ, ଯାହାଙ୍କ ନାଁରେ ଏପଷ୍ଟିନ୍ ଫାଇଲ୍। ଜଣେ ମୁଁ ଆଜି ଦେଖୁଥିଲି ଗଣମାଧ୍ୟମରେ, ଜଣେ ଭଦ୍ର ବ୍ୟକ୍ତି ମହିମାମୟୀ ରାଷ୍ଟ୍ରପତିଙ୍କ ପାଖରେ ଦାବି କରିଛନ୍ତି। ଏଇଭଳି ପ୍ରଧାନମନ୍ତ୍ରୀଙ୍କୁ ଜଣେ ସାଧାରଣ ନାଗରିକ, ଏଇଭଳି ପ୍ରଧାନମନ୍ତ୍ରୀ ଯିଏ 33 ଫର୍ଦ୍ଦ ବିଶିଷ୍ଟ ଏପଷ୍ଟିନ୍ ଫାଇଲ୍ରେ ତାଙ୍କର ଯେଉଁ ପ୍ରମାଣ ବାହାରୁଛି, ନାରୀମାନଙ୍କୁ ଧର୍ଷଣ, ଝିଅମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।